ଦେଖନ୍ତୁ ସାଙ୍ଗମାନେ ଏଠି ମୋ ଗେଲୁ ରୋଷେଇ ସାରିଲାଣି। କ'ଣ ରୋଷେଇ କରିଛି ଆସନ୍ତୁ ଦେଖିବା। ଗେଲୁ ଟିକେ ଢାଙ୍କୁଣୀ ଖୋଲିଦେଲ। ଇଏ ଦେଖ ସୁଜି ବନେଇକି ରଖିଛି ହାଲୁଆ। ଏଠି ଏଟା କ'ଣ? ଏଟା କି ତରକାରୀ? ଏଟା କ'ଣ? ଏଟା ଛୁଇଁ ନାଡ଼ି ବେସର କରିଛି। ଏଠି ପକୁଡ଼ି ଛାଣୁଛି। ଏଠି କହିଲାଣି ହାଣ୍ଡିଆ। ଦେଖନ୍ତୁ ସାଙ୍ଗମାନେ କେଉଁଠୁ କ'ଣ ଶିଖୁଛି ମୋ ପୁଅ। ଆଉ ମୁଁ ଆଜି ରୋଷେଇ କରିବିନି ତ ରୋଷେଇରେ ଆଜି ଚଳିଯିବା ନା କି କହୁଛୁ? ଆଉ ରୋଷେଇ କରିବିନି ତ ମୁଁ ମୋତେ ଆଉ ରୋଷେଇ କରିବାକୁ ପଡ଼ିବନି ତ? ପଡ଼ିବ।